ସୁଦଶା ବ୍ରତରେ 2 ରୁ 3ଟା ବ୍ରତ ପୂଜା କରିବା ଉଚିତ। ସୁଦଶା ବ୍ରତ ନୂଆ ବାହା ହୋଇଥିବା ନୂଆ ବୋହୂମାନେ କରିପାରିବେ। ଓଡ଼ିଆ ଘରର ପ୍ରତ୍ୟେକ ନାରୀମାନେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିବା ଉଚିତ। ମାଣବସା ପରି ସୁଦଶା ବ୍ରତରେ ରାତିରୁ ଚିତା ପକାଇବା ଉଚିତ ନୁହେଁ। ସକାଳ ସମୟରେ ଚିତା ପକାଇବେ। ମନ୍ଦିରରେ କିମ୍ବା ଘରେ ଯେଉଁଠି ଆପଣ ସୁଦଶା ବ୍ରତ କଲେ ମଧ୍ୟ ସୁଦଶା ବ୍ରତ ବହି ପଢ଼ିବା ଉଚିତ। ମା ଲକ୍ଷ୍ମୀଙ୍କୁ ପଦ୍ମଫୁଲ ନିଶ୍ଚୟ ଅର୍ପଣ କରିବେ। ମାଙ୍କ ମୂର୍ତ୍ତି ବା ଫଟୋକୁ ବାସ ଜଳ କିମ୍ବା ପଞ୍ଚାମୃତରେ ସ୍ନାନ କରି ପୂଜା କରିବେ। ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି ସେମାନେ ଆମିଷ, ପିତା, କଷା, ପିଆଜ ରସୁଣ, ପ୍ୟାକେଟ ଖାଦ୍ୟ, ବାସି ଖାଦ୍ୟ, ଅନ୍ୟ ଘରେ ରୋଷେଇ ଖାଦ୍ୟ, ମସୁର, ଛତୁ, ଲାଉ ବ୍ରତ ଦିନ ଖାଇବା ଉଚିତ ନୁହେଁ। ଏସବୁ ବ୍ରତରେ ସେବନ କଲେ ବ୍ରତ ଅଧାରୁ ଭାଙ୍ଗିଯାଏ। ଝିଅ ଯଦି ବାପ ଘରେ ଅଛି ତାହେଲେ ଭାଉଜ ମା ସହିତ ମିଶି ସୁଦଶା ବ୍ରତ କରିବା ଉଚିତ ନୁହେଁ। ଛୁତକ ମୁତକ ମାସିକ ଧର୍ମ ସମୟରେ ନୂଆ ବ୍ରତ କରାଯାଏ ନାହିଁ।